ଆମେ ଯୋଉ ଗତକାଲି ଆମେ ଯୋଉ ବ୍ରେନ୍ଷ୍ଟର୍ମିଂ ସେସନ୍ କରିଥିଲୁ ଆମ ଅଫିସରଙ୍କ ସହିତ, ପ୍ଲସ୍ ଆମେ ଯାହା ତାଙ୍କଠୁ ଫିଡ଼୍ବ୍ୟାକ୍ ନେଲୁ, ସେଇ ବେସିସ୍ରେ ବେସିକାଲି ଆପଣଙ୍କୁ ଡାକିଛୁ ଯେ କେତେଟା ଛୋଟ ଛୋଟ ଜିନିଷ ଆପଣ ବହୁତ ଜିନିଷ କରୁଛନ୍ତି ଅଲରେଡି ଆପାର୍ଟମେଣ୍ଟରେ, ଆମ ଅପେକ୍ଷା ଆପଣମାନେ ବେଶୀ ଚିନ୍ତିତ ଅଛନ୍ତି ଯେ ଆପଣଙ୍କ ଆପାର୍ଟମେଣ୍ଟ କେମିତି ସୁରକ୍ଷିତ ରହିବ। ସେଥିରେ କିଛି ଆମର ଡାଉଟ୍ ନାହିଁ ଯେ ଆପଣଙ୍କର ଇଣ୍ଟେନ୍ସନ୍ ନାହିଁ ବୋଲି, ଆପଣ ପଇସା ମଧ୍ୟ ଇନଭେଷ୍ଟ କରୁଛନ୍ତି, କିନ୍ତୁ ସେଇଟା କେମିତି ଭଲରେ ହେବ, କେମିତି ଭଲ ରେଜଲ୍ଟ ଆସିବ, ସେଇଟା ହେଉଛି ମୋତେ ପଡ଼ୁଛି। ତେଣୁ ଆମର ଯୋଉ ବେସିକାଲି ଦୁଇ ତିନିଟା କାଟେଗୋରିର ଆମର ଆପାର୍ଟମେଣ୍ଟ ରହୁଛି, ଯୋଉଟା ହ୍ୟୁଜ୍ ଆପାର୍ଟମେଣ୍ଟ, ମିଡିୟମ୍ ଆଉ ସ୍ମଲ୍। ତେଣୁ ସ୍ମଲ୍ରେ ଆମେ ଯଦି ମ୍ୟାନ୍ ପାୱାର କରିବା, ଗାର୍ଡ ଦେବା, ସେଟା ପସିବୁଲ୍ ନହେଇପାରେ, ଇଟ୍ ଇଜ୍ ନଟ୍ ଏକ୍ସପେନ୍ସିଭ୍, ଆମେ ମଧ୍ୟ ସେଇଟା ଜାଣୁଛୁ। ବଡ଼ ଆପାର୍ଟମେଣ୍ଟରେ ମ୍ୟାନ୍ ପାୱାର ଲଗେଇକି ଆମେ ସିକ୍ୟୁରିଟି ମଧ୍ୟ ଦେଇପାରିବୁ। ତେଣୁ ଏହାର ଅଦର ଅଲ୍ଟରନେଟିଭ୍ ହେଉଛି ଟେକ୍ନୋଲୋଜି ହାସ୍ ଟୁ ବି ଇୟର୍। ଆଜି ଡେଟ୍ରେ ଟେକ୍ନୋଲୋଜି ଅଛି ଏବଂ ଶସ୍ତା ମଧ୍ୟ ହୋଇଗଲାଣି, ଟେକ୍ନୋଲୋଜି ଆଜିକାଲି ଆଉ କଷ୍ଟ ନାହିଁ। ତେଣୁ ସମସ୍ତେ ଆମେ ଛୋଟ ଆପାର୍ଟମେଣ୍ଟ ହେଉ, ମିଡିୟମ୍ ହେଉ, ଟେକ୍ନୋଲୋଜିଟାକୁ କେମିତି ୟୁଜ୍ କରିବା ସେଇଟା ହେଉଛି, ସେଇଥିପାଇଁ ଆମେ ଆପଣଙ୍କୁ ଡାକିଛୁ କେମିତି ଆପଣ ସେନ୍ସିଟାଇଜ୍ ହେବେ, ଟେକ୍ନୋଲୋଜି ୟୁଜ୍ କରିବେ, ସୋ ଦାଟ୍ ଆପଣଙ୍କର ସୁରକ୍ଷା ହେବ। ଏବଂ ଆମର ଗୋଟେ ଯୋଉ ଭୁବନେଶ୍ୱର ଗୋଟେ ସେଫ୍ ସିଟି ହିସାବରେ ଆମେ ଯୋଉ ଚାହୁଁଛୁ ଯେ ଭୁବନେଶ୍ୱର ସିଟି କନସିଡର୍ ଆଜ୍ ସେଫ୍ ସିଟି, ସେଟା ମଧ୍ୟ କେମିତି ହେବ, ଏଇଟା ଆମର ଉଭୟଙ୍କର ଦାୟିତ୍ୱ ରହୁଛି। ଆମେ ଗତକାଲି ସବୁ ସବୁ ଆପାର୍ଟମେଣ୍ଟ ସେଫ୍ର ସିସିଟିଭି ଫୁଟେଜ୍ ଦେଖିଛୁ, ଆପଣ ସିସିଟିଭି ଲଗେଇଛନ୍ତି ସେଥିରେ କିଛି ଡାଉଟ୍ ନାହିଁ, କିନ୍ତୁ ଗୁଡ଼ାଏକର କ୍ୱାଲିଟି ବହୁତ ଖରାପ। ଗୋଟେ ଲୋକଟେ ଆସୁଛି ବୋଲି ଖାଲି ଜାଣିବେ, କିନ୍ତୁ ତାକୁ ଦେଖିଲେ ବି ଆପଣ ଚିହ୍ନିପାରିବେ। ତେଣୁ ଏଥିରେ ବହୁତ ଗୁଡ଼ାଏ ପ୍ରାଇସ୍ ଡିଫରେନ୍ସ ନାହିଁ, ବେସିକାଲି ଲ୍ୟାକ୍ ଅଫ୍ ନଲେଜ୍ ଯେ ଆମେ କୋଉ କ୍ୱାଲିଟିରେ ଏଇଟା ଲଗେଇବାର ଅଛି। ତେଣୁ ଆମେ ଆମର ସିପି ହେଡ୍କ୍ୱାର୍ଟର୍ସରେ ଗୋଟେ ସିକ୍ୟୁରିଟି ଟିମ୍ ରଖିବୁ, ସେମାନେ ଆପଣଙ୍କୁ ଗାଇଡ୍ କରିବେ ଯେ କୋଉ କ୍ୟାମେରାଟା ଲଗେଇଲେ ଭଲ ହେବ। କେତେ ଗୁଡ଼ାଏ ଆପାର୍ଟମେଣ୍ଟରେ ବହୁତ ବଢ଼ିଆ କ୍ୱାଲିଟି ଲଗେଇଛନ୍ତି, ମାନେ ଏତେ କ୍ରିଷ୍ଟାଲ, ରାତିରେ ବି ଏତେ ବଢ଼ିଆ ଫଟୋ ଆସିଛି ଯେଉଁଟାକି ଆମକୁ ସାହାଯ୍ୟ କରୁଛି। କିନ୍ତୁ ଗୁଡ଼ାଏ ଆପାର୍ଟମେଣ୍ଟରେ ଆମେ ଦେଖୁଛୁ ଆପଣ ସିସିଟିଭି ଲଗେଇଛନ୍ତି, କିନ୍ତୁ ସେଥିରେ କାହାକୁ ଚିହ୍ନି ପାରିବେ। ତେଣୁ ଆପଣ ଲଗେଇବାକୁ ଲଗେଇଲେ, ପଇସା ଖର୍ଚ୍ଚ କଲେ, କିନ୍ତୁ ତାର ଆଉଟ୍ପୁଟ୍ ନାହିଁ। ତେଣୁ ଏଇଟା ଗୋଟେ ପାର୍ଟ। ଆଉ କେତେ ଜାଗାରେ ଆମେ ଦେଖିଲୁ, ମାନେ ଗୋଟେ ଯେତେବେଳେ ଆମେ ଆପାର୍ଟମେଣ୍ଟ କରୁଛେ, ପ୍ରଥମ ଜିନିଷ ହେଉଛି ତାର ପେରିମିଟର ସିକ୍ୟୁରିଟି। ତେଣୁ ପେରିମିଟର ସିକ୍ୟୁରିଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେଟା କେମିତି କଲେ ଜଣେ ଇଜିଲି, କୌଣସି ଜିନିଷ ଫୁଲ୍ ପ୍ରୁଫ୍ ନାହିଁ, ସିକ୍ୟୁରିଟି କେବେ ଫୁଲ୍ ପ୍ରୁଫ୍ ହେଇପାରିବ ନାହିଁ, ଚୋର ଆହୁରି ଅନ୍ୟ ବାଟ ନିଶ୍ଚିତ ବାହାର କରିବ। କିନ୍ତୁ ତା ସତ୍ତ୍ୱେ ଆମେ ଚେଷ୍ଟା କରିବା କେମିତି ସେଟା ମୋର୍ ଆଣ୍ଡ ମୋର୍ ଡିଫିକଲ୍ଟ ହେଇପାରିବ। ତେଣୁ ଆମେ ପେରିମିଟର ସିକ୍ୟୁରିଟି ଦେଖିଲୁ ଯେ ବହୁତ ଜାଗାରେ, ମାନେ ଆପଣ ଠିକ୍ରେ ବାଉଣ୍ଡ୍ରି କରୁନାହାନ୍ତି କି ବାଉଣ୍ଡ୍ରି ଉପରେ ଗୋଟେ ଯୋଉ ଗ୍ରିଲ୍ ଦେବେ, ଯୋଉଟାର ବାହାରକୁ ଟିକେ ତାର ସ୍ପାଇକ୍ସ ରହିବ, ସୋ ଦ୍ୟାଟ୍ ଚଢ଼ିବାଟା ଟିକେ ଡିଫିକଲ୍ଟ ହେଉଛି। କୌଣସି ଜିନିଷ ଫୁଲ୍ ପ୍ରୁଫ୍ ନୁହଁ, ମୁଁ ପୁଣି ଥରେ କହୁଛି, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବୋଲି ନାହିଁ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା କେମିତି ସେଟାକୁ ମୋର୍ ଡିଫିକଲ୍ଟ କରିବା, ତାହେଲେ ଇଜି କରିବା, ମାନେ ବାଉଣ୍ଡ୍ରିର ହାଇଟ୍ ଟିକେ ଅଧିକ ରଖିବା, ତା ଉପରେ ଯଦି ଗ୍ରିଲ୍ ଦେବା, ଗ୍ରିଲ୍ ଦେଇକି ତା ଉପରେ ଟିକେ ସ୍ପାଇକ୍ସ ରଖିବା, ହେଲେ ତା ପାଇଁ ଡିଫିକଲ୍ଟ ହେବ। ପ୍ଲସ୍ କେତେ ଜାଗାରେ ଆମେ ଦେଖିଲୁ, ମାନେ ଆପଣଙ୍କର ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି, କିନ୍ତୁ ଗାର୍ଡ ଜାଣିପାରୁନାହାନ୍ତି ଭିତରେ ଅଲରେଡି ସେ ପଶି ସାରିଛନ୍ତି, ତାର ଟେକ୍ନୋଲୋଜିକାଲ ସଲ୍ୟୁସନ୍ ଅଛି,
ଆପଣ ସିସିଟିଭି ସାଙ୍ଗରେ ଯଦି ମୋସନ ଡିଟେକ୍ସନ ଲଗାଇ ଦେଇପାରିବେ, ସିକ୍ୟୁରିଟି ଗାର୍ଡ ପାଖରେ ଆଲାର୍ମ ବି ବାଜିପାରିବେ, ଯେ ଆଲାର୍ମ ବାଜିଲେ ସେ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇପାରିବ। ତେଣୁ ଏଇ ଛୋଟ ଛୋଟ ଇଣ୍ଟରଭେନ୍ସନ ଯଦି ଆମେ କରିଦେଇପାରିବା, ଆମର ସିକ୍ୟୁରିଟି ଏନ୍ଭାରମେଣ୍ଟ ଆହୁରି ଉନ୍ନତ ହେଇଯିବ। ତେଣୁ ଆମେ ଭଲ ଭଲ ଯେଉଁମାନେ ଭଲ ସଲ୍ୟୁସନ ଦେଇପାରିବେ, ଆମେ ସେମାନଙ୍କୁ ମଧ୍ୟ ଡାକିବୁ, ସେମାନଙ୍କ ସଲ୍ୟୁସନ ଆମେ ଟେଷ୍ଟ କରିବୁ। ଟେଷ୍ଟ କଲାପରେ ଆପଣମାନଙ୍କୁ ମଧ୍ୟ ରେକମେଣ୍ଡ କରିବୁ ଯେ ଆପଣ ସେମାନଙ୍କଠୁ ବି ଲଗାନ୍ତୁ, ସୋ ଦାଟ୍ ଆପଣ ଯେଉଁ ପଇସା ଇନ୍ଭେଷ୍ଟମେଣ୍ଟ କରିକି ଆପାର୍ଟମେଣ୍ଟରେ ସିକ୍ୟୁରିଟିରେ ଲଗାଉଛନ୍ତି ସେଟା ମୋର ଫ୍ରୁଟଫୁଲ୍ ହଉ। ମାନେ ଖାଲି ନାଁକୁ ଆମେ ସିସିଟିଭି ଲଗାଇବାନି, ସେଟା ଇଫେକ୍ଟିଭ୍ ହେବାର ଅଛି। ପଇସା ଯେତେବେଳେ ଖର୍ଚ୍ଚ କରୁଛେ ସେଟାର ରିଟର୍ଣ୍ଣ ଆସିବାର ଅଛି। ପ୍ଲସ୍ ଯେଉଁଠି ଆମର ସିକ୍ୟୁରିଟି ଗାର୍ଡ ବି ରହୁଛନ୍ତି, ଗାର୍ଡ କେମିତି ଆଲର୍ଟ ରହିବେ? ମାନେ ଗୋଟେ ଲୋକ 24 ଘଣ୍ଟା ଦେଇପାରିବନି, କିନ୍ତୁ ଯଦି ଆମେ ଟେକ୍ନୋଲୋଜି ୟୁଜ୍ କରୁଛେ, ମୋସନ ଡିଟେକ୍ସନ ହେଲା, ତା ପାଖରେ ଆଲାର୍ମଟା ବାଜିଲା, ତାହେଲେ ସେ ଉଠି ପଡ଼ିବ, ସାଙ୍ଗେ ସାଙ୍ଗେ ଦେଖିବ। ପ୍ଲସ୍ ସିଏ ଯଦି ଉଠିଲା, ପ୍ଲସ୍ ଆପଣମାନଙ୍କୁ କେମିତି ଜାଗ୍ରତ କରାଇବ, ସେଟା ବୋଧେ ଆଉ ଗୋଟେ ଚ୍ୟାଲେଞ୍ଜ। ସିଏ ଖାଲି ଜଣେ ଲୋକ ତ ଉଠିଲେ ହେଇଯିବନି, ସେ ଡରି ଯାଉଛି। ଆମେ ଦେଖୁଛୁ କେତେ ଜାଗାରେ ସିକ୍ୟୁରିଟି ଗାର୍ଡ ଉଠିଛନ୍ତି, ଜାଣୁଛନ୍ତି, କିନ୍ତୁ ଇଣ୍ଟରଭ୍ୟୁ କରୁନାହାନ୍ତି। ତେଣୁ ସେ ଜାଗାରେ ତାଙ୍କୁ ଗୋଟେ ଏସ୍ଓପି କରିବାକୁ ପଡିବ, ସେ ଥାନାକୁ କେମିତି କଲ୍ କରିବେ, ଥାନା ନମ୍ବର ତାଙ୍କ ପାଖରେ ରହିବାର ଅଛି, ସୋ ଦାଟ୍ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିପାରିବୁ ଆପଣଙ୍କ ପାଖରେ। କମ୍ୟୁନିକେସନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣଙ୍କ ପାଖରେ କ୍ୟାସ୍। ତେଣୁ ଯେତେ ଶୀଘ୍ର ଆପଣ ଆମକୁ କମ୍ୟୁନିକେସନ କରିବେ, ଆମେ ସେତେ ଶୀଘ୍ର ପହଞ୍ଚିପାରିବା। ତେଣୁ ଏଇଟା ଆଉ ଗୋଟେ ପାର୍ଟ। ପ୍ଲସ୍ ଆଉ ଗୋଟେ ହେଉଛି, ମାନେ ଛୋଟ ଛୋଟ ଯୋଉ ଆମର ଆପାର୍ଟମେଣ୍ଟ ହେଉଛି, ସେଠି ଆମେ ପର୍ସନାଲ ଗ୍ୟାଜେଟ୍ କେମିତି ୟୁଜ୍ କରିପାରିବା, ସେଠି ଏଗେନ୍ ଟେକ୍ନୋଲୋଜି ଆଜିକାଲି ବହୁତ ସରଳ ସହଜ ହେଇଗଲାଣି। ଆମେ ଗୋଟେ ଡେମନଷ୍ଟ୍ରେସନ କରିଥିବୁ, ଆପଣମାନେ କିଛିଟା ଦେଖିଥିବେ ସେଟା ମଧ୍ୟ। ତେଣୁ ଯଦି ଆପଣଙ୍କୁ ଭଲ ଲାଗୁଛି, କନ୍ଭିନ୍ସଡ୍ ଲଗାଇବେ, ଆମେ କହୁଛୁ ବୋଲି ଲଗାଇବେ। ଯଦି ଆପଣ ଭାବୁଛନ୍ତି ଦେର୍ ଇଜ୍ ଏ ଭାଲ୍ୟୁ, ଦେନ୍ ଓନ୍ଲି ଡୁ ଇଟ୍। ଆପଣ ଯଦି ଗୋଟେ ଆପାର୍ଟମେଣ୍ଟରେ 40 ଲକ୍ଷ 50 ଲକ୍ଷ 20 ଖର୍ଚ୍ଚ କରୁଛନ୍ତି, ସିକ୍ୟୁରିଟିରେ 10-20 ହଜାର ଖର୍ଚ୍ଚ କରିବାଟା କିଛି ଅଯୌକ୍ତିକ ନୁହେଁ। ତେଣୁ ନିଜ ପର୍ସନାଲ ସେଫ୍ଟି ପାଇଁ, ମାନେ ଆପଣ ଯଦି ଗୋଟେ ଆଇପି କ୍ୟାମେରା ଲଗାଉଛନ୍ତି, ବାହାରେ ଯୁଆଡ଼େ ଗଲେ ବି ଆପଣ ଘରେ କ'ଣ ହେଉଛି, ଯଦି କିଏ ପଶିଲା, ସେଠି ଆଲର୍ଟ ସିଷ୍ଟମ୍ ବି ଅଛି ଆଜିକାଲି, ମୋସନ ସେନ୍ସର ରହୁଛି, ତେଣୁ ସେଟା ମଧ୍ୟ ଲଗାଇଲେ ଆମର ନିଜର ସୁରକ୍ଷା ବଢ଼ିବ। ତେଣୁ ମୋଟାମୋଟି ଭାବରେ ଆମର କହିବାର ଉଦ୍ଦେଶ୍ୟ, ଆମେ ନିଶ୍ଚିତ ଭାବରେ ଆପଣ କେମିତି ସୁରକ୍ଷିତ ରହିବେ, ଟାଇମ୍ ଟୁ ଟାଇମ୍ ଆପଣଙ୍କ ସହିତ ଏନ୍ଗେଜମେଣ୍ଟ କରିବୁ, ଭେଟିବୁ, ଆପଣଙ୍କର କେସ୍ ହେଉଛି ଆମେ ଦୂରକୁ ଧରିବୁ, ସେଟା ଆମର ଦାୟିତ୍ୱ, ତାଙ୍କୁ ଜେଲ୍ ପଠାଇବୁ, ସେଟା ଆମର ଦାୟିତ୍ୱ। ତା ସାଙ୍ଗରେ ଆପଣମାନେ ଯୋଉ ନିଜ ତରଫରୁ ଅଲରେଡି ବହୁତ ଭଲ କରୁଛନ୍ତି, ଅଲରେଡି ଇନ୍ଭେଷ୍ଟ କରୁଛନ୍ତି, ସେଟା କେମିତି ଭଲରେ ଇନ୍ଭେଷ୍ଟ ହେବ, ତାର କେମିତି ଭଲରେ ରିଟର୍ଣ୍ଣ ଆସିବ, ସେଇଟା ପାଇଁ ଆମର ଏଇ ପ୍ରୟାସ ଯେ ଆପଣ ଯୋଉଟା କରୁଛନ୍ତି ସେଟା କେମିତି ମୋର ଇଫେକ୍ଟିଭ୍ ହେବ, ଯୋଉ ପଇସାଟା ଆମେ ଖର୍ଚ୍ଚ କରୁଛେ ଆପାର୍ଟମେଣ୍ଟରେ ସିକ୍ୟୁରିଟି ପାଇଁ, ସେଟା କେମିତି ରିଟର୍ଣ୍ଣ ଦେବ। ମାନେ ଫାଇନାଲି ଯଦି ଆମେ ପ୍ରିଭେଣ୍ଟ ନ କରିପାରିଲେ ଚୋରିଟା, ତାହେଲେ ସେ ଯୋଉ ଇନ୍ଭେଷ୍ଟମେଣ୍ଟ କଲେ ତାର କିଛି ମୂଲ୍ୟ ନାହିଁ। ତେଣୁ ସେଇ ଇନ୍ଭେଷ୍ଟମେଣ୍ଟଟା କେମିତି ପ୍ରଡକ୍ଟିଭ୍ ହେବ, ସେଇଥିପାଇଁ ଆମେ ଆପଣମାନଙ୍କୁ ଡକେଇଛୁ ଆପଣଙ୍କ ସାଙ୍ଗରେ ଆଜି ଯୋଉ ଆଲୋଚନା, ସେଟା ତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଆହୁରି ଅଧିକରୁ ଅଧିକ ଟେକ୍ନୋଲୋଜି ପାର୍ଟନରମାନଙ୍କୁ ଆମେ ଡାକିବୁ, ଦରକାର ପଡ଼ିଲେ ବଡ଼ ଗୋଟେ ଏକ୍ସପୋ ଟାଇପ୍ର ମଧ୍ୟ କରିବୁ, ସିକ୍ୟୁରିଟି ଏକ୍ସପୋ, ସୋ ଦାଟ୍ ଆପଣମାନେ ନିଜେ ଦେଖନ୍ତୁ,
ଜାଣନ୍ତୁ, ଯୋଉଟା ଭଲ ସେଇଟାକୁ ହିଁ ଲଗାନ୍ତୁ।